ପବିତ୍ର ରାମନବମୀ ଉପଲକ୍ଷେ ଭଦ୍ରକ ଜିଲ୍ଲାର ସାହାଡ଼ା ଗ୍ରାମ ପଞ୍ଚାୟତରେ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ମଧୁସୂଦନ ପାଣିଗ୍ରାହୀଙ୍କ କମଳ ହସ୍ତରେ ମହର୍ଷି ବାଲ୍ମୀକି ପ୍ରଣୀତ ଶ୍ରୀମଦ୍ ରାମାୟଣ ମୌଳିକ ଓଡ଼ିଆ ଗଦ୍ୟ ଅନୁବାଦ ପୁସ୍ତକର ଶୁଭ ଉନ୍ମୋଚନ ଓ ଲୋକାର୍ପଣ ପର୍ବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁବାଦକ ଶ୍ରୀଯୁକ୍ତ ମଧୁସୂଦନ ପାଣିଗ୍ରାହୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଞ୍ଚ ଆବାହକ ଅରୁଣ କୁମାର ମହାପାତ୍ର ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ଉତ୍ସବର ଶୁଭ ଉଦ୍ଘାଟନ ଶ୍ରୀ ଜଗନ୍ନାଥ ଫଟୋଚିତ୍ରରେ ସମୂହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେଠାରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁସ୍ତକ ଶୁଭ ଉନ୍ମୋଚନ କରାଯାଇଥିଲା। ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଶ୍ରୀଯୁକ୍ତ ବାଦଲ କିଶୋର ମହାପାତ୍ରଙ୍କ ଦ୍ୱାରା କରାଯାଇଥିଲା। ଅନୁବାଦକଙ୍କ ନିଜସ୍ୱ ବକ୍ତବ୍ୟ ପୁସ୍ତକର ଲେଖିବାର ଉଦ୍ଦେଶ୍ୟ ଶ୍ରୀଯୁକ୍ତ ମଧୁସୂଦନ ପାଣିଗ୍ରାହୀଙ୍କ ମୁଖରୁ ଶୁଣିବାକୁ ମିଳିଥିଲା। ଇଞ୍ଜିନିୟର ଅଭୟ ସୂତାର, ପ୍ରଫେସର ନିହାରଞ୍ଜନ କର, ଅନିଲ କୁମାର ଦାସ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିମୟୀ ସାହୁ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, ଶ୍ରୀଯୁକ୍ତ ହରେକୃଷ୍ଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାଟିକୁ ସମାପନ କରିଥିଲେ। ମୋ ନାଁ ହେଉଛି ମଧୁସୂଦନ ପାଣିଗ୍ରାହୀ, ହରିପୁର, ସାହାଡ଼ା ଏବଂ ସାବରଙ୍ଗ, ଭଦ୍ରକ ଡିଷ୍ଟ୍ରିକ୍ଟର ବ୍ୟକ୍ତି ବିଶେଷ। ଆଉ ଆଜିର ରାମନବମୀ ଏକ ବିଶିଷ୍ଟ ତାତ୍ପର୍ଯ୍ୟପୂର୍ଣ୍ଣ। ଏହି ଦିବସରେ ମୋର ବିରଚିତ ଶ୍ରୀମଦ ବାଲ୍ମୀକି ରାମାୟଣର ଓଡ଼ିଆ ଅନୁବାଦ ପୁସ୍ତକ ଆଜି ଶ୍ରୀରାମଙ୍କର ପାଦପଦ୍ମରେ ଅର୍ପଣ କଲି, ତତ୍ସଙ୍ଗେ ସଙ୍ଗେ ଏବଂ ଲୋକାର୍ପଣ କଲି। ଏବଂ ଏହି ଲୋକାର୍ପଣରେ ମୁଁ ଚାହେଁ ଯେ ବାଲ୍ମୀକି ରାମାୟଣର ମହତ୍ତ୍ୱ ଆମ ଓଡ଼ିଆ ସମାଜ ଉପଲବ୍ଧି କରୁ ଏବଂ ଭବିଷ୍ୟତରେ ରାମଙ୍କର ଚରିତ୍ରକୁ ଅବଲୋକନ କରି ଏବଂ ରାମଙ୍କର ଚରିତ୍ରରେ ଆମର ଓଡ଼ିଆ ସମାଜ ଉଦ୍ବୁଦ୍ଧ ହେଉ ଏବଂ ସଂସ୍କାର ଧର୍ମୀ ହୋଇ ଏକ ସୁନ୍ଦର ସମାଜ ଗଠନ ହେଉ, ଏହା ମୋର ଲକ୍ଷ୍ୟ। ଏବଂ ଆଜିର ଅତିଥିଗଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଉପସ୍ଥିତ ରହି ଏଭଳି ଏକ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ମୋ ବହିର ଉନ୍ମୋଚନ, ମୋ ପୁସ୍ତକର ଉନ୍ମୋଚନ ସଙ୍ଗେ ସଙ୍ଗେ ଏହି ଜାତିର ଏକ ମହାନ ପରମ୍ପରାକୁ ସୃଷ୍ଟି କରିଥିବାରୁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ମୋ ନାଁ ହରେକୃଷ୍ଣ ବେହେରା। ମୁଁ ମଧୁସୂଦନ ପାଣିଗ୍ରାହୀଙ୍କ ସାଙ୍ଗ ଏବଂ ସିଏ ଏଇ ବହିଟିକୁ ଲେଖିଥିଲେ। 2 ବର୍ଷ ଧରି ଲେଖା ହେଇଥିଲା ଏବଂ ସେ ମଧ୍ୟ ମୋତେ ଦେଇଛନ୍ତି ସବୁ ତାଙ୍କ ପୁସ୍ତକ ଗୁଡ଼ିକ, ଖାତା ଗୁଡ଼ିକ ମୁଁ ସଂଶୋଧନ କରିଥିଲି। ଯାହା ହେଉ, ବହୁତ ମାନେ ସୁନ୍ଦର ହେଇଛି ଏ ବହିଟି, ଯାହା ଉନ୍ମୋଚନ ହେଇଛି ଆଜି, ଯାହାକି ସମାଜ ପାଇଁ ଏହା ଦିଗ୍ଦର୍ଶନ ଦେବ ଏବଂ ସନ୍ମାର୍ଗ ଦର୍ଶେଇବ। ମୁଁ ଭାରତୀ ସାମନ୍ତ। ମୁଁ ଏତିକି କହିବା ପାଇଁ ଚାହୁଁଛି, ଏଇ ବହିଟି ଯେମିତି ଲୋକମାନଙ୍କ ପାଖରେ ସବୁ ଆଦୃତ ହେଉ, ଲୋକମାନେ ଏଥିରୁ ଭଲ କିଛି ସଦ୍ଗୁଣ, କିଛି ଭଲ ଗୁଣ ଶିକ୍ଷା ଲାଭ କରନ୍ତୁ। ମୁଁ ଦୀପ୍ତିମୟୀ ସାହୁ, ଲାଲାଜୀ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଉ ମୁଁ ଆଜି ଆମ ମଧୁସୂଦନ ସାର୍ଙ୍କର ଯେଉଁ ବାଲ୍ମୀକି ରଚିତ କାବ୍ୟର ତାକୁ ଯେଉଁ ଓଡ଼ିଆ ଅନୁବାଦ କରିଛନ୍ତି ସେ ବହି, ତେଣୁ ସେଇ ବହିର ସମୀକ୍ଷକ ଭାବରେ ମୁଁ ଥିଲି। କିନ୍ତୁ ଏତେ ବଡ଼ ବହିକୁ ଅଳ୍ପ ସମୟ ଭିତରେ ସବୁ ସମୀକ୍ଷା କରିବା ସମ୍ଭବପର ନୁହଁ ଯଦିଓ, ତଥାପି ମୁଁ ଏତିକି କହିବି ଯେ ନିଶ୍ଚିତ ଭାବରେ କାଳଜୟୀ ପୁସ୍ତକ ହେବ ଏବଂ ସଂସ୍କୃତ ଭାଷାକୁ ଓଡ଼ିଆ ଭାଷାରେ ଅନୁବାଦ ସବୁ ଗଦ୍ୟ ରୂପରେ ହୋଇଥିବାରୁ ଏହା ପାଠକୀୟ ଆଦୃତି ଲାଭ କରିବ ଏବଂ ଜନସମାଜରେ ସେ ନିଶ୍ଚିତ ଭାବରେ ଆଦୃତି ଲାଭ କରିବ ଏବଂ ଏହା ଆମ ଭଦ୍ରକ ଜିଲ୍ଲା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ହେବ। ଧନ୍ୟବାଦ। ଭଦ୍ରକରୁ ଅରୂପାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ନ୍ୟୁଜ୍।